ଆଜି ଆସନ୍ତୁ ଜାଣିବା ଲେମ୍ବୁର ଉପକାରିତା ବିଷୟରେ। ଲେମ୍ବୁ ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଲେମ୍ବୁ ବିଭିନ୍ନ ପ୍ରକାର ଭିଟାମିନରେ ଭରପୁର ହୋଇଥାଏ। ଏଥିରେ ଭିଟାମିନ୍ ସି, ଭିଟାମିନ୍ ଡି କମ୍ପ୍ଲେକ୍ସ, କ୍ୟାଲସିୟମ୍, ପୋଟାସିୟମ୍, ଆଇରନ୍, ମାଗ୍ନେସିୟମ୍ ଏବଂ ଫାଇବର୍ ଥାଏ। ଲେମ୍ବୁକୁ ଖାଲି ପେଟରେ ଖାଇବା କଷ୍ଟକର ହୋଇଥାଏ, କାରଣ ଏହାର ଖଟା ଗୁଣ ଦାନ୍ତକୁ ପ୍ରଭାବିତ କରିଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ ଗରମ ପାଣିରେ ପିଇବା ଦ୍ୱାରା ଲାଭଦାୟକ ହୋଇଥାଏ, ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ଲେମ୍ବୁରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଛି। ଆମେ ମାନସିକ ଚାପରେ ରହିଲେ ଶରୀରରେ ଭିଟାମିନ୍ ସି କମିଯାଇଥାଏ, ତେଣୁ ଲେମ୍ବୁ ପାଣି ପିଇଲେ ଚାପ ଦୂର ହେବା ସହିତ ଶରୀରରେ ସଚେତନତା ଆସିଥାଏ। ଲେମ୍ବୁରେ ଭିଟାମିନ୍ ସି ଥିବାରୁ ଶରୀରରେ ହୃତ୍ପିଣ୍ଡ ଜନିତ ରୋଗ ଦୂର ହୋଇଥାଏ, ରକ୍ତଚାପକୁ କମ୍ କରିଥାଏ, ଥଣ୍ଡାରୁ ମଧ୍ୟ ମୁକ୍ତି ମିଳିଥାଏ, ଚର୍ମକୁ କୁଞ୍ଚିତ ହେବାରୁ ବଞ୍ଚିତ କରିଥାଏ। ଯେଉଁ ଲୋକଙ୍କ ଶରୀରରେ ଭିଟାମିନ୍ ସି ମାତ୍ରା ଅଧିକ ଥାଏ ତାଙ୍କ ଚର୍ମରେ କୁଞ୍ଚିତ ପଡ଼ିନଥାଏ। ପ୍ରତିଦିନ ଲେମ୍ବୁ ପାଣି ସେବନ କଲେ ଆମ ଶରୀରକୁ 23.6 ଗ୍ରାମର ଭିଟାମିନ୍ ସି ମିଳିଥାଏ, ଯାହା ଚର୍ମକୁ କୁଞ୍ଚିତ ହେବାରୁ ରକ୍ଷା କରିଥାଏ। ପ୍ରତିଦିନ ଲେମ୍ବୁ ପାଣି ସେବନ କଲେ ତ୍ୱଚା ସଚେତ ରହିଥାଏ, ଓଜନ କମିବା ବା ମୋଟାପଣ ଦୂର କରିଥାଏ। ଲେମ୍ବୁ ପାଣି ପ୍ରତିଦିନ ଖାଲି ପେଟରେ ସେବନ କରିବା ଦ୍ୱାରା ଚର୍ବି ଅଂଶ କମିଥାଏ, ପାଚନ କ୍ରିୟାରେ ସାହାଯ୍ୟ କରିଥାଏ। ପ୍ରତିଦିନ ଲେମ୍ବୁ ପାଣି ସେବନ କରିବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ, ହଜମ ବହୁତ ଭଲ ହୋଇଥାଏ। ଏହା ବ୍ୟତୀତ ସାଲାଡ଼ରେ ଲେମ୍ବୁ ପକାଇ ଖାଇବା ଦ୍ୱାରା ହଜମ ବହୁତ ଭଲ ହୋଇଥାଏ, ମୁଖ ଦୁର୍ଗନ୍ଧରୁ ରକ୍ଷା କରିଥାଏ, କେତେକ ଲୋକଙ୍କର ପାଟି ଗନ୍ଧ କରିଥାଏ, ମାଛ ରସୁଣ ପିଆଜ ଯୋଗୁଁ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ଖାଇବା ପରେ ଏକ ଗ୍ଲାସ୍ ପାଣିରେ ଲେମ୍ବୁ ମିଶାଇ ପିଇଲେ ତାହା ଭଲ ହୋଇଥାଏ। ହାର୍ଟ ଆଟାକ୍, କ୍ୟାନ୍ସର କବଳରୁ ମଧ୍ୟ ରକ୍ଷା କରିଥାଏ। ଲେମ୍ବୁରେ ଆଣ୍ଟି ଅକ୍ସିଡ଼େଣ୍ଟ ଗୁଣ ଥାଏ, ଫ୍ରି ରେଡ଼ିକାଲକୁ ନଷ୍ଟ କରିଦେଇଥାଏ। ଫ୍ରି ରେଡ଼ିକାଲର ପରିମାଣ ବଢ଼ିଲେ କ୍ୟାନ୍ସର ଭଳିଆ ମାରାତ୍ମକ ରୋଗ ସୃଷ୍ଟି କରିଥାଏ, ହାର୍ଟ ଆଟାକ୍ ମଧ୍ୟ ହୋଇଥାଏ। ଲେମ୍ବୁ ଖାଇବା ଦ୍ୱାରା ଶରୀରରେ ଫ୍ରି ରେଡ଼ିକାଲ ନଷ୍ଟ ହୋଇଯାଇଥାଏ, କ୍ୟାନ୍ସର ହୃଦଘାତ ଭଳି ରୋଗରୁ ମୁକ୍ତି ମିଳିଥାଏ, ଡିହାଇଜେନରୁ ରକ୍ଷା କରିଥାଏ। ଖରାଦିନେ ଶରୀରରୁ ଅଧିକ ଝାଳ ବାହାରିବା ଯୋଗୁଁ ଶରୀରରେ ପାଣିର ଅଭାବ ରହିଥାଏ, ଶରୀରକୁ ହାଇଡ୍ରେଟ୍ କରିବା ସହିତ ବିଭିନ୍ନ ପ୍ରକାର ମିନେରାଲ୍ ଶରୀରକୁ ଶକ୍ତି ପ୍ରଦାନ କରିଥାଏ।